ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ ମୁଁ ତ ବାର ବାର ସେଠି ଆପଣ ଓଡ଼ିଆରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯୋଉଠି ଭଲ ହବ ସେଠି ରେଫର କରିଦିଅନ୍ତୁ, ଯୋଉଠି ବନ୍ ୱାର୍ଡ ଅଛି ସେଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ଏଟିଏମ୍ ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ଏଟିଏମ୍ ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି ଦୌଡ଼ି ଦୌଡ଼ିବି ଆସି, ଯଦି ସିସି ଫୁଟେଜ୍ରେ ରେକର୍ଡ଼ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ିବି ଆସିଛି ସାଙ୍ଗେ ସାଙ୍ଗେ।